ଆଜି ଆମ ବିଦ୍ୟାଳୟର ମକର ସଂକ୍ରାନ୍ତି, ଆମେ ସମସ୍ତେ ଆଜି ପୁରା ୟେଲୋ ୟେଲୋ ହେଇକି ଆସିଛୁ ଆଉ ସମସ୍ତେ ବଢ଼ିଆ ଦେଖାଯାଉଛୁ। ଟିକେ ପାଖକୁ ନେଇଯାଉଛି, ଦେଖନ୍ତୁ ମୋର ସବୁ ପ୍ରିୟ ଗୁରୁମା ମାନେ, ଦେଖନ୍ତୁ ଆପଣମାନଙ୍କୁ ଆମ ବିଦ୍ୟାଳୟକୁ ସ୍ୱାଗତ। ଆଜି ମକର ସଂକ୍ରାନ୍ତି ଆମେ ବିଦ୍ୟାଳୟରେ ଆମେ ପାଳନ କରୁଛୁ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ଆପଣ ତିନି ଜଣ ଆମ ବିଦ୍ୟାଳୟରେ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଆମ ମାନେ ଆମେ ସମସ୍ତେ ଖୁସିରେ ରହୁ ଆପଣ ତିନି ଜଣଙ୍କ ପାଇଁ। ଆମ ଭଗବାନଙ୍କୁ, ଆମେ ହନୁମାନ ପାଖରେ ଏତିକି ଆମ ପ୍ରାର୍ଥନା, ଆମର କିଛି ଆଉ ଦରକାର ନାହିଁ। ହଁ, ପ୍ରଗତି ବ୍ୟବସ୍ଥା ଏଠି ଚାଲିଛି, ଆମର କାଜଲ ଗୁରୁମା ଏଠି ସ୍ୱାଗତ ପାଇଁ ମୁର୍ଜ ପକାଉଛନ୍ତି, ସିଦ୍ଧା ଗୁରୁମା ସ୍ୱାଗତ ପାଇଁ ଠିଆ ହେଇଛନ୍ତି, ନିରୁପମା ଗୁରୁମା ବି ଅଛନ୍ତି ଏଇ ଦାୟିତ୍ୱରେ। ଆଜିର ପବିତ୍ର ମକର ସଂକ୍ରାନ୍ତିରେ ମୋର ସମସ୍ତ ପ୍ରିୟ ଗୁରୁଜୀ ଗୁରୁମା ମାନଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ଆପଣମାନେ କିଛି କହିବେ କି ଆଜି ମକର ସଂକ୍ରାନ୍ତି? ଗୁରୁଜୀ ଆଜି ମକର ସଂକ୍ରାନ୍ତିରେ କିଛି କୁହନ୍ତୁ ଆମ ବିଦ୍ୟାଳୟ ପାଇଁ। ପ୍ରତିବର୍ଷ ଏଇଭଳି ମକର ଉତ୍ସବ ବିଦ୍ୟାଳୟରେ କରାଯାଏ। ଆଜ୍ଞା, ପ୍ରାରମ୍ଭିକ ପର୍ଯ୍ୟାୟରେ ବହୁତ କଷ୍ଟ ହେଇଥିଲା, ଦୁଇ ବର୍ଷ ଧରି କରୋନା ପରିସ୍ଥିତି ଥିବାରୁ ବହୁତ ସ୍ୱଳ୍ପ ସଂଖ୍ୟାରେ କରାଯାଇଛି। ଏ ବର୍ଷ ମଧ୍ୟ ସେଇଭଳି କରାଯାଇଛି, କରୋନାର କଟକଣାକୁ ମାନିକି। ଆଉ ଆସନ୍ତା ବର୍ଷ ଚେଷ୍ଟା କରାଯାଉଛି ଏହା ବହୁମାତ୍ରାରେ 1500-2000 ଲୋକଙ୍କର ଆୟୋଜନ କରାଯାଇ ଏହି ମକର ଉତ୍ସବ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯିବ। ହନୁମାନ ଚାଳିଶା ମଧ୍ୟ ଆୟୋଜିତ ହେଉଛି, ଆଗାମୀ ବର୍ଷ ଏହାକୁ ବିଶାଳ ଆକାରରେ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଧନ୍ୟବାଦ। ଆମେ ଚାହୁଁଛୁ ଆମ ବିଦ୍ୟାଳୟ ଉନ୍ନତି ଉତ୍ତର ଉତ୍ତର ଉନ୍ନତି ହଉ। ପ୍ରତିଭା ଗୁରୁମା ଯିଏ ସବୁବେଳେ ଭିଡିଓ କରି ୟୁଟ୍ୟୁବରେ ପଠାଉଛନ୍ତି, ଆମ ସ୍କୁଲର ଇମେଜକୁ ଆଗକୁ ନେଉଛନ୍ତି, ଇଏ ଆମ ପ୍ରତିଭା ଗୁରୁମା। ଆମ ବିଦ୍ୟାଳୟର ଉନ୍ନତି କରନ୍ତୁ, ଏତିକି ଆମର ଭଗବାନଙ୍କ ପ୍ରାର୍ଥନା। ଆଉ ଆଜିର ମକର ସଂକ୍ରାନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ବର୍ତ୍ତମାନ ସ୍ୱାଗତରେ ଠିଆ ହେଇଛୁ, ବର୍ତ୍ତମାନ ଅତିଥିଙ୍କୁ ଅପେକ୍ଷା କରାହେଇଛି। ରଘୁବା ମନିଷ
ଆମର ମକର ଚାଉଳ ପ୍ରସ୍ତୁତି ଚାଲିଛି, ଶକୁନ୍ଦୁରା ଗୁରୁମା ଓ ଅପୁରା ଗୁରୁମା ଏହାକୁ ପ୍ରସ୍ତୁତି କରୁଛନ୍ତି। ଆଜି ମକର ଚାଉଳଟା ମକର ଚାଉଳ ଭଳିଆ ହେଇଥିବା ଦରକାର ଗୁରୁମା, ହେଲା ଯେ ପାଟିରୁ ଛାଡ଼ିବନି, ସମସ୍ତେ କହିବେ ବଢ଼ିଆ ହେଇଛି ବୋଲି। ବୁଝି ଆମର ଏଠି ଆମର ବାଦ୍ୟ ପାଇଁ ବଜେଇବା ପାଇଁ ପୁରା ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଆମର ଗୁରୁଜୀ ଆସି ପହଞ୍ଚିଗଲେଣି। ଆଜ୍ଞା, ଆପଣ ନ ଆସିଲେ ଆଜି ମାନେ ପୂଜା ପୂଜା ଭଳିଆ ଲାଗିବନି। ସ୍ୱାଗତ ଟିକେ ଶିଶୁ ମନ୍ଦିର ମାନେ ତ ଆମର ସ୍ୱାଗତ ବ୍ୟବସ୍ଥା ପ୍ରଥମ। ହଁ, ତୋଷ ଗୁରୁଜୀ ଆଉ ମନୋରଞ୍ଜନ ଗୁରୁଜୀ ବର୍ତ୍ତମାନ ଗେଟ୍ରେ ଫୁଲ ବନ୍ଧା କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି। ସମସ୍ତେ କିଛି ନା କିଛି କାମ କରୁଛନ୍ତି। ହଜ ପ୍ରଣାମ, ସ୍ୱାଗତ ଆମ ବିଦ୍ୟାଳୟକୁ। ବଚ୍ଚା ପାଟି ଦେଖ ଟିକେ, ଦେଖ ମୁଁ ଆଡ଼େ ଦେଖ ଟିକେ, ଜାଣିପାରୁଛନ୍ତି ତ ଆପଣ ମାନେ ନ ଆସିଲେ ବି ଆମ ସ୍କୁଲ ପୂଜା ବି ଅଧୁରା ହେଇଯାଉଛି। ଆଜ୍ଞା, କୋଉଟା ରଖିବି, ସବୁ ପୁରା ଖାଇ ଚାଲିଛନ୍ତି, କଣ ଚୁପ୍ ଚୁପ୍ କଣ କଥା ହଉଛନ୍ତି। ସବୁ ଖାଇକି ପ୍ଲେଟ୍ ଖାଲି ହବ, ହେଲା, ନହେଲେ ଛାଡ଼ିବୁନି ଆମେ ସ୍କୁଲରୁ। ବୁଝି ଆଉ କଣ ଲାଗିବ, ଯାହା ହଉ ଆପଣ ଭାଗ୍ୟବାନ ଲୋକ, ମକର ସଂକ୍ରାନ୍ତି ଏତେ ବଡ ମୂଳା ମିଳିଛି। ଖାଇଦିଅ, ନଷ୍ଟ କରିବନି। Yeah.
ଆପଣଙ୍କୁ